ରକ୍ତଟା ପୁରା କଳା ଥିଲା ଏଇଠି ମାଡ଼ ହେଇଗଲା ଦେଖିଲି ଆଜି ଯେ ଲାଲ ପୁରା ଦେଖୁଛି ନା ଭିଡ଼ିଓଟେ କହନ୍ତୁ ଆଉ ମନୋଜ ସାର୍ କହିଛନ୍ତି ମୁଁ ବୁଷ୍ଟ ଖାଇଲି ମୋ ରକ୍ତ ପୁରା ଲାଲ ହେଇଗଲା କହନ୍ତୁ ଭିଡ଼ିଓରେ ଆଉ ମୋ ଚେହେରା ଟିକେ ଲାଇଟ୍ ଆସିଲା କହନ୍ତୁ ଟିକେ ଏଇ ଯେ ପେସଟା ମଧ୍ୟ ପୁରା ଇଏ ଥିଲା ହଁ ହେଲେ ୟା 22 ଦିନରେ ଏଟା ଟିକେ ପେସଟା ମୁଁ ନିଜେ ନିଜେ ଦେଖିଲି ଆଉ ରକ୍ତ ବି ଆପଣଙ୍କର ଠିକ ହେଇଗଲା ରକ୍ତ ବି ପୁରା ଲାଲ ହେଇଗଲା ଆଉ ଝାଡ଼ା ବି ସଫା ଯାଉଛି ଆଉ ଝାଡ଼ା ବି ଭଲ ଆଉ ପରିସ୍ରା ବି ଠିକ ହେଲା ପରିସ୍ରା 2 ଥର ହଉଛି ରାତିରେ ଭଲ କି ଆଉ ନିଦ କେମିତି ହଉଛି ଦିନରେ 4 ଥର ହଉଛି ପାଣି ଜୋର ପିଉଛି ତ ଦିନରେ ପରିସ୍ରା ଅସୁବିଧା ନାହିଁ ରାତିରେ ଆଗରେ ତ ନିଦ ହଉନି ଆଉ ରାତିରେ ଏବେ କେମିତି ଶୋଉଛନ୍ତି ଏବେ 2 ଥର ହଉଛି ରାତି ଶୋଇବାଟା କେମିତି ହଉଛି ଶୋଇବାଟା ବଢିଆ ହଉଛି ବଢିଆ ହଉଛି ତ ହଁ ଠିକ ଠିକ ଏବେ ଖାଇଥିବି ଖାଇଦେଲା ପରେ ଠିକ 12ଟା ବେଳକୁ ଗୋଟେ ଥର ପରିସ୍ରା ହବ ଆଜ୍ଞା ହଁ କେତେ ସମୟରେ ଖାଦ୍ୟ ଖାଆନ୍ତି ହେଁ? କେତେ ସମୟରେ ଖାଦ୍ୟ ଖାଆନ୍ତି ମୁଁ ଏବେ 6ଟା ବେଳକୁ ଖାଉଛି 6ଟାରୁ ଆଉ 6ଟା ବେଳକୁ ଖାଇ 7ଟା ବେଳକୁ ଶୋଇ ପଡିବି 7ଟା ବେଳକୁ ଆଉ ଅଧା ଘଣ୍ଟାରେ ଖାଇକି ଶୋଇବେ ହଁ ଆଉ ଅଧା ଘଣ୍ଟାରେ ଖାଇକି ଶୋଇବେ ଭଲ କଥା ପୁରା ଆଉ ଚେଙ୍ଗା ପଡ ସକାଳେ କେତେ ସମୟରେ ଉଠୁଛନ୍ତି ସକାଳେ କେତେ ସମୟରେ ଉଠୁଛନ୍ତି ସକାଳେ 4ଟା ଅଧେ 4ଟା ଅଧେରେ ଆମେ ଉଠି ପାରୁନା ମନୋଜ ଭଲ କଥା ନାଇଁ ବେଗି ଶୋଉଛି ତ ବନ୍ଦ କର ଠିକ ଠିକ ହେଇଯାଉଛି କୋଉଠିକି ଟିକେ ରାଞ୍ଚୁଳି ହେଇଗଲା ରକ୍ତଟା ବୋଲେ କଳା ଯଦି ହେଇଗଲା ମାଇଣ୍ଡଟା ଟିକେ ରହୁନି ନିଦ ବି ହଉନି